Praise the Lord, hallelujah. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କର ଦୟା, ତାଙ୍କର ଅନୁଗ୍ରହରେ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ପ୍ରଭୁ ଆମମାନଙ୍କୁ ଅନେକ ଆଶୀର୍ବାଦ, ଅନେକ ମଙ୍ଗଳଦାନ, ଅନେକ ଅନୁଗ୍ରହ, ପ୍ରଚୁର ମାତ୍ରାରେ କ୍ଷମା, ଅର୍ଥାତ୍ ସମ୍ପୂର୍ଣ୍ଣ କ୍ଷମା ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତଥାପି ପରମେଶ୍ୱର ଚାହାନ୍ତି ଯେ ଆମମାନେ ସମ୍ପୂର୍ଣ୍ଣ ଆଶୀର୍ବାଦର ଅଂଶୀ ହେଉ, ଆମମାନେ ସମ୍ପୂର୍ଣ୍ଣ ଆଶୀର୍ବାଦର ଅଂଶୀ ହେଉ, ଏହା ପରମେଶ୍ୱର ଚାହାନ୍ତି। ଆମମାନେ ଯେପରି ସମ୍ପୂର୍ଣ୍ଣ ଆଶୀର୍ବାଦର ଅଂଶୀ ହେଇପାରୁ, ଏଥିପାଇଁ ପରମେଶ୍ୱର ଅନେକ ପ୍ରକାର ଯୋଜନାମାନ କରିଅଛନ୍ତି, ଅନେକ ପ୍ରକାର ସୁବିଧା, ଅନେକ ପ୍ରକାର ସୁଯୋଗ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଆମମାନଙ୍କ ହାତରେ ପବିତ୍ର ଶାସ୍ତ୍ର, ପବିତ୍ର ବାକ୍ୟ ଦିଆଯାଇଅଛି, ପବିତ୍ର ବାଇବେଲ ଦିଆଯାଇଅଛି, ଯେପରି ଆମମାନେ ସତ୍ୟକୁ ବୁଝିପାରିବା, ଯେପରି ଆମମାନେ ଆଶୀର୍ବାଦର ଅଂଶୀ ହେଇପାରିବା, ଯେପରି ଆମମାନେ ପ୍ରଭୁଙ୍କ ପଥରେ ଚାଲିବା ପାଇଁ ଯୋଗ୍ୟ ହେଇପାରିବା, ଯେପରି ଆମମାନେ ନିଜ ମଧ୍ୟରେ ଥିବା ଦୁର୍ବଳତାକୁ ଦେଖି ତାକୁ ବାହାର କରିପାରିବା। ଏ ସମସ୍ତ ବିଷୟ ପାଇଁ ଆମମାନଙ୍କ ହାତରେ ବାଇବେଲ ଦିଆଯାଇଅଛି। କିନ୍ତୁ ମୂଳ ବିଷୟ ଈଶ୍ୱରଙ୍କର ଆଶୀର୍ବାଦର ଅଂଶୀ ଯେପରି ଆମମାନେ ହେଇପାରିବା, ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ଅନେକ ପ୍ରକାର ସୁବିଧା ସୁଯୋଗ ଦେଇଅଛନ୍ତି। ଆଜି ମଣ୍ଡଳୀ ସହଭାଗିତା ଆମମାନଙ୍କୁ ଦେଇଅଛନ୍ତି, ଯେପରି ଆମମାନେ ଆଶୀର୍ବାଦର ଅଂଶୀ ହେଇପାରିବା, ଯେପରି ଆମମାନେ ଗୀତ ଗାନ କରିପାରିବା, ଗୀତ ଗାନ କରି ପରମେଶ୍ୱରଙ୍କର ଗୌରବ କରିବା, ଆଶୀର୍ବାଦର ଅଂଶୀ ହେଇପାରିବା। ଆମମାନଙ୍କୁ ଅନେକ ପ୍ରକାର ପଥ, ଅନେକ ପ୍ରକାର ଉପାୟ, ଅନେକ ପ୍ରକାର ସୁଯୋଗ ପରମେଶ୍ୱର ଆଜି ଆମମାନଙ୍କୁ ଦେଇଛନ୍ତି, ଯେପରି ଆମମାନେ ଆଶୀର୍ବାଦର ଅଂଶୀ ହେଇପାରୁ, ଆମମାନେ ଆଶୀର୍ବାଦର ଅଂଶୀ ହେଇପାରୁ। କିନ୍ତୁ ଆମମାନଙ୍କ ମଧ୍ୟରେ ଥିବା କିଛି କିଛି କର୍ମ, କିଛି ମନ୍ଦ ଅଭ୍ୟାସ, କିଛି ଆମମାନଙ୍କର କିଛି କିଛି ମନ୍ଦ କର୍ମ ସବୁ ବା ଆମମାନଙ୍କର ଶାରୀରିକ ଅଭିଳାଷକୁ ପୂରଣ କରିବା ପାଇଁ ଯାଉ ଯାଉ ଯେଉଁ କର୍ମ ସବୁ ଆମମାନେ କରିଦେଇଥାଉ, ସେ ସମସ୍ତ ବିଷୟ ଆମମାନଙ୍କର ଠାରୁ ଆମମାନଙ୍କର ଆଶୀର୍ବାଦକୁ ଚୋରେଇ ନେଇଯାଇଥାଏ। ଆମମାନଙ୍କର ଆଶୀର୍ବାଦ ଆମମାନେ ନିଜେ ହରେଇ ଦେଇଥାଉ। ସେ ସମସ୍ତ ବିଷୟ ମଧ୍ୟରେ ଅନେକ ପ୍ରକାର ବିଷୟ ରହିଅଛି। ସେଥିମଧ୍ୟରେ ଗୋଟିଏ ବିଷୟ ହେଉଛି ପରିହାସ କରିବା। এই ପରିହାସ କରିବା ବିଷୟରେ ଆମେ ଏଥିପୂର୍ବରୁ ଅନେକ ଥର ଆଲୋଚନା କରିଅଛୁ। ଏହା ବର୍ତ୍ତମାନ ଜଗତରେ ଏ ପ୍ରକାର ଗୋଟେ ବିଷୟ ଅଟେ, ଯାହାକି ଲୋକମାନେ ଖାମଖିଆଲି ବିଷୟ, ଥଟ୍ଟା ମଜାର ବିଷୟ, କୌତୁକ ବିଷୟ, ଜଷ୍ଟ ଟିକେ ମାଇଣ୍ଡ ରିଫ୍ରେଶମେଣ୍ଟ ପାଇଁ ଟିକେ ମନ୍ଦ କୌତୁକ କରିଦେବା, ଜୋକ୍ କରିଦେବା, ପରିହାସ କରିଦେବା, ଜଣଙ୍କର ଦରିଦ୍ରତାକୁ ନେଇ, ଜଣଙ୍କର ଅସୁନ୍ଦରତାକୁ ନେଇ, ଜଣଙ୍କର ଜ୍ଞାନ ବୁଦ୍ଧିକୁ ନେଇ, ଜଣଙ୍କର ଚିନ୍ତାଧାରାକୁ ନେଇ, କିମ୍ବା ଆଉ ଜଣଙ୍କର ପରିବାରର କୌଣସି ସଂସ୍କାରକୁ ନେଇ ବିଭିନ୍ନ ପ୍ରକାର ଭାବରେ ଲୋକେ କୌଣସି ଗୋଟେ ଜାତିର ଗୋଟେ ସଂସ୍କାରକୁ ନେଇ ବିଭିନ୍ନ ପ୍ରକାର ଭାବରେ ଲୋକମାନେ ପରିହାସ କରନ୍ତି, ନିନ୍ଦା କରନ୍ତି। ବେଳେବେଳେ ଏ ପ୍ରକାର ମଧ୍ୟ ହୁଏ, କିଛି ବିଶ୍ୱାସୀମାନଙ୍କର ବିଶ୍ୱାସକୁ ନେଇ ମଧ୍ୟ ଲୋକେ ଥଟ୍ଟା ମଜା କରି ହସନ୍ତି। ତାହା ବଡ଼ କ୍ଷତିକାରକ ବିଷୟ ଅଟେ। ତାହା ଆମମାନଙ୍କର ଆଶୀର୍ବାଦ ଆମମାନଙ୍କ ଠାରୁ ଚୋରେଇ ନେଇଥାଏ। ଆଶୀର୍ବାଦରେ ପରିପୂର୍ଣ୍ଣ ଜୀବନ ଠାରୁ ଆମମାନଙ୍କୁ ତାହା ଦୂରକୁ ନେଇ ଯାଇଥାଏ। ଏହା ମାନେ ଜୋକ୍, ଏହା ତ ଗୋଟେ ପାର୍ଟ ଅଫ ଲାଇଫ, ଗୋଟେ ଥଟ୍ଟା ମଜା କରିବା ଏହା କୌଣସି ବଡ଼ ବିଷୟ ନାହିଁ, ଏ ପ୍ରକାର ଆମମାନେ ଚିନ୍ତା କରିଥାଉ। କିନ୍ତୁ ନୁହେଁ ମୋର ପ୍ରିୟ ବନ୍ଧୁଗଣ, ଏହା ବଡ଼ କ୍ଷତି ଆଣି ଦେଇଥାଏ। ଛୋଟିଆ ବିଷୟ ହେଇପାରେ, କିନ୍ତୁ ଏହା ଆମମାନଙ୍କର ଜୀବନରେ ବଡ଼ କ୍ଷତି ଆଣି ଦେଇଥାଏ। এই ଛୋଟିଆ କାର୍ଯ୍ୟ ପ୍ରତି ଆମମାନେ ସାବଧାନ ହେବାର ଆବଶ୍ୟକତା ରହିଅଛି। ଆସୁ ଆମମାନେ ଈଶ୍ୱରଙ୍କର ବାକ୍ୟରୁ ପରିହାସ କରିବା ବିଷୟରେ ଆମମାନେ କିଛି ଶିକ୍ଷା ଗ୍ରହଣ କରୁ। ଦୟାକରି ମୋ ସହିତ ଖୋଲନ୍ତୁ ହିତୋପଦେଶ ପୁସ୍ତକ ତାର 17 ଅଧ୍ୟାୟ 5 ପଦ। ହିତୋପଦେଶ ପୁସ୍ତକ 17 ଅଧ୍ୟାୟ ତାର 5 ପଦ ଲେଖାଯାଇଅଛି, ଯେଉଁ ଲୋକ ଦରିଦ୍ରକୁ ପରିହାସ କରେ ସେ ତାହାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରେ, ପୁଣି ବିପଦରେ ସେ ଆନନ୍ଦ କରେ, ସେ ଅଦଣ୍ଡିତ ରହିବ ନାହିଁ। ଯିଏ ଅନ୍ୟର ବିପଦରେ ଆନନ୍ଦ କରେ, ଭଲ ହେଲା ବୋଲି କୁହେ, ସେ ଅଦଣ୍ଡିତ ନହିବ ନାହିଁ, ସେ ଦଣ୍ଡିତ ହବ ହିଁ। ଯେମିତି ହେଲେ ମଧ୍ୟ ସେ ଦଣ୍ଡିତ ହବ। ଯେ ଦରିଦ୍ରକୁ ପରିହାସ କରେ ତାର ଦରିଦ୍ରତା ସକାଶୁ, ଦରିଦ୍ରତା ସକାଶୁ ତାର କପଡ଼ା ଲତାକୁ ନେଇ ଯେ ପରିହାସ କରେ, ଦରିଦ୍ରତା ସକାଶୁ ତାର ଆହାରକୁ ନେଇ ପରିହାସ କରେ, ଆକୁ ବଳ କୁଆଡ଼େ ଆସିବ, ଏ ତ ମୁଢ଼ି ଖାଇବା ଲୋକ। ଅନେକ ଲୋକ ପରିହାସ କରନ୍ତି। ଆଳୁ ଚାରୁ ଖାଇବା ଲୋକକୁ ବଳ କୁଆଡ଼େ ଆସିବ, ଅନେକ ଲୋକ ପରିହାସ କରିଦିଅନ୍ତି କୌଣସି କାର୍ଯ୍ୟ କଲା ପରେ ଯଦି ନ କରିପାରିଲେ। ଯେଉଁ ଲୋକ ଦରିଦ୍ରକୁ ପରିହାସ କରେ ସେ ଦରିଦ୍ରକୁ ନୁହେଁ, ତାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରେ। ଏହା ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଏହା ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଆଜି ଅଜଣାତରେ ଆମେ କାହାକୁ ମଧ୍ୟ ପରିହାସ କରିଦେଇପାରେ, କାହାର ଘରକୁ ନେଇ, କାହାର ପରିବାରକୁ ନେଇ, କାହାର ଦରିଦ୍ରତାକୁ ନେଇ, କାହାର ପେହନାବା, କାହାର ଲୁଗାପଟାକୁ ନେଇ, କିମ୍ବା କାହାର ଖାଦ୍ୟପେୟକୁ ନେଇ ଆମମାନେ କିଛି କିଛି ପରିହାସ କରିଦେଇଥାଉ, ଜ୍ଞାତରେ କିମ୍ବା ଅଜ୍ଞାତରେ। ତାହା ଉଚିତ ବିଷୟ ନୁହେଁ, ତାହା କୌଣସି ପ୍ରକାର ତାହା ଉଚିତ ବିଷୟ ନୁହେଁ, ତାହା ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରିବାର ବିଷୟ ହେଇପାରେ। ଆପଣ ମୁଖ ଖୋଲି ପରିହାସ କରନ୍ତୁ, ଆପଣ ମନେ ମନେ ପରିହାସ କରନ୍ତୁ, ତାହା ତାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରୁଅଛୁ। କିଏ କଳା ହେଇଛି ତାକୁ ଯଦି ପରିହାସ କରୁଛୁ, ତା ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରୁଛୁ। କେହି ଦାନ୍ତରା ହେଇଛି, କିମ୍ବା କାହାର ନାକ ବଡ଼ ହେଇଛି, କାହାର ନାକ ଚେପ୍ଟା ହେଇଛି, କାହାର ଆଖି ଏଣେ ତେଣେ ହେଇଛି, ଯଦି ପରିହାସ କରୁଅଛୁ, ତାହାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରୁ। କାରଣ ତାର ବାପା ମା ତାକୁ ସେ ପ୍ରକାର ନିର୍ମାଣ କରିନାହାନ୍ତି, କିମ୍ବା ସେ ନିଜେ ସେଥିପାଇଁ ସେ ଦାୟୀ ନୁହେଁ, ତାକୁ ପରମେଶ୍ୱର ତାହା ସେ ପ୍ରକାର ନିର୍ମାଣ କରିଅଛନ୍ତି। ତାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରୁ। ଏହା ବଡ଼ ଅଭିଶାପ ଆଣି ଦେଇପାରେ ଆମମାନଙ୍କର ଜୀବନରେ, ଏହା ବଡ଼ ଧରଣର ଅଭିଶାପ ଆମମାନଙ୍କ ଜୀବନ ଆଣି ଦେଇପାରେ। ଗୋଟେ ମନୁଷ୍ୟର ଅନେକ ପ୍ରକାର ଗୁଣ ରହିଥାଏ, ଗୋଟେ ମନୁଷ୍ୟର ଅନେକ ପ୍ରକାର ଗୁଣ ରହିଥାଏ, ସେଥିମଧ୍ୟରୁ କାହାର କାହାର ପ୍ରତିଟି କଥାରେ ଆନନ୍ଦ କରିବାର ଗୁଣ ବା ହସିବାର ଗୁଣ। ପ୍ରତ୍ୟେକ କଥାରେ କେହି କେହି ହସିଥାନ୍ତି, ହସିବାର ଗୁଣ। କାହାର କାହାର ଗୋଟେ କ୍ରୋଧର ଗୁଣ ଥାଏ, ସେ ପ୍ରତି କଥାକୁ ସେ କ୍ରୋଧ, ଚିଡ଼ଚିଡ଼ିଆ ହେବା, ଏ ପ୍ରକାର କାହାର ଗୁଣ ଥାଏ। କାହାର ମାନେ କାନ୍ଦିବାର ଗୁଣ, ଯାହାକୁ ଆମେ ନାକ କାନ୍ଦୁରି ବୋଲି କହିଥାଉ, କାନ୍ଦିବାର ଗୁଣ। କାହାର କାହାର ମିଥ୍ୟା କହିବାର ଗୁଣ, ଆଁ କରିଦେଲେ ମିଥ୍ୟା କଥା ବାହାରେ ସେମାନଙ୍କର ଜୀବନରେ, ମିଥ୍ୟା କହିବାର ଗୁଣ। କାହାର କାହାର ଜୀବନରେ ବାହାନା କରିବାର ଗୁଣ, ବିଭିନ୍ନ ବିଷୟକୁ ନେଇ ସେମାନେ ବାହାନା କରିଥାନ୍ତି। ଗିର୍ଜା ଯିବାରେ, ବାଇବଲ ପଢ଼ିବାରେ, ପ୍ରାର୍ଥନା କରିବାରେ, କୌଣସି ଗୋଟେ ମିଟିଂ ଆଟେଣ୍ଡ କରିବାରେ ସେମାନେ ବିଭିନ୍ନ ପ୍ରକାର ବାହାନା କରିଥାନ୍ତି। କାହାର କାହାର ବାହାନା କରିବାର ଗୁଣ, କାହାର କାହାର ହିଂସା କରିବାର ଗୁଣ, ବିଭିନ୍ନ ପ୍ରକାର ହିଂସା କରିବାର ଗୁଣ। କାହାର କାହାର ଧନକୁ ନେଇ, ନିଜର ସୌନ୍ଦର୍ଯ୍ୟକୁ ନେଇ, ନିଜର ଜ୍ଞାନ ବୁଦ୍ଧି, ନିଜର ପରିବାରକୁ ନେଇ ଅହଙ୍କାର କରିବାର ଗୁଣ, ଆମ ପରି କେହି ନାହାନ୍ତି, ଏ ପ୍ରକାର ଗୁଣ କାହାର ଥାଏ। କିମ୍ବା କାହାର କାହାର ସେବା କରିବାର ଗୁଣ, ଯେଉଁ ରୋଗୀ ବି ପଡ଼ିଲେ ଦେଖିଲେ ସେମାନେ ସେବା କରିବେ, ଦୌଡ଼ି ଯିବେ ଲୋକ ବିପଦ ଆପଦରେ ପଡ଼ିଥିଲେ। କାହାର କାହାର ପ୍ରେମ କରିବାର ଗୁଣ, ସେମାନେ ଶତ୍ରୁକୁ ମଧ୍ୟ ପ୍ରେମ କରନ୍ତି। କାହାର କାହାର କ୍ଷମା କରିବାର ଗୁଣ, ସାଙ୍ଗେ ସାଙ୍ଗେ ସେମାନେ କ୍ଷମା କରିଦିଅନ୍ତି। ସେହି ପ୍ରକାର କାହାର କାହାର ପରିହାସ କରିବାର ଗୁଣ ମଧ୍ୟ ଥାଏ, କାହାର କାହାର ପରିହାସ କରିବାର ଗୁଣ। କିନ୍ତୁ ମନେ ରଖିବାର ଆବଶ୍ୟକତା ରହିଛି, ଏହା ଏକ ମନ୍ଦ ଗୁଣ ଅଟେ, ଏହା ଏକ ଶୈତାନିକ ଗୁଣ ଅଟେ, ଏହା ଏକ ମନ୍ଦ ଗୁଣ ଅଟେ, ଏହା ଏକ ଶୈତାନିକ ଗୁଣ ଅଟେ। କାରଣ ପରିହାସ କରିବାର ଅର୍ଥ ତୁଚ୍ଛ କରିବା, ତୁଚ୍ଛ ବୋଧ କରିବା, ହୀନ ଦେଖିବା, ନ୍ୟୁନ ମନେ କରିବା, ଅନ୍ୟକୁ ନ୍ୟୁନ ଭାବିବା, ଏହା ମନ୍ଦ ଗୁଣ, ଏହା ଶୈତାନିକ ଗୁଣ ଅଟେ। ଆଉ ଏହା ଯଦି ଯାହାକୁ ଆମେ କରୁଅଛୁ, ଆଜିର ଶାସ୍ତ୍ରାଂଶ ହିତୋପଦେଶ ପୁସ୍ତକ 17 ଅଧ୍ୟାୟ ତାର 5 ପଦ ଅନୁସାରେ ଏହା ତାର ସୃଷ୍ଟିକର୍ତ୍ତାକୁ କରାଯାଏ। ପବିତ୍ର ବାଇବଲରେ, ଆମମାନଙ୍କର ପବିତ୍ର ବାଇବଲରେ ଯଦି ଆମେ ଦେଖୁ, ଯେଉଁମାନେ ପରିହାସ କରିଅଛନ୍ତି କାହା କାହାକୁ, ସେମାନଙ୍କର ପରିଣାମ କି ପ୍ରକାର ଭୟଙ୍କର ହେଇଅଛି, କାହାକୁ କେବେ ପରିହାସ କରାଯିବାର ପରିଣାମ କି ପ୍ରକାର ହେଇଅଛି। ଆମେ ଯଦି ଆଦି ପୁସ୍ତକ 21 ଅଧ୍ୟାୟ ତାର 9 ପଦ, ଆଦି ପୁସ୍ତକ 21 ଅଧ୍ୟାୟ 9 ପଦ ଦେଖୁ, ତାହେଲେ ମିଶରିଆ ଦାସୀ ହାଗାର ଯେତେବେଳେ ସେ ଗର୍ଭବତୀ ହେଲେ, ସେତେବେଳେ ଆପଣା ମାଲିକାଣୀ ସାରୀଙ୍କୁ ସେ ପରିହାସ କଲେ, ସେ ସାରୀଙ୍କୁ ସେ ପରିହାସ କଲେ ସେ। ଆଉ ସେ ସାରୀଙ୍କୁ ଯେତେବେଳେ ପରିହାସ କରୁଛନ୍ତି, ତାପରେ ତାଙ୍କର ପରିଣାମ କ'ଣ ହେଲା? ସେ ସମ୍ପୂର୍ଣ୍ଣ ଭାବରେ ସେ ମାନେ ଗୋଟେ ସହଭାଗିତାର, ଗୋଟେ ପରମେଶ୍ୱରଙ୍କର ସହଭାଗିତା ରଖିଥିବା ପରିବାର ମଧ୍ୟରୁ ବିଚ୍ଛେଦ ହେଇଗଲେ ସେ ଏବଂ ତାଙ୍କର ପୁତ୍ର ସେମାନେ ବାହାରି ଗଲେ। ସେ ପରିହାସ କରିବାର ଭୟଙ୍କର ପରିଣାମ। ଅବ୍ରହାମ ଯିଏକି ପରମେଶ୍ୱରଙ୍କ ଦାସ, ତାଙ୍କର ସହଭାଗିତା ମଧ୍ୟରୁ ଦୂରକୁ ଯିବାକୁ ପଡ଼ିଲା ତାଙ୍କୁ। ଅବଶ୍ୟ କାରଣ ଏହା ନୁହେଁ, କାରଣ ତ ମାନେ ଇସାକଙ୍କୁ ମୁଖ୍ୟ ସ୍ଥାନ ଦେବା ପରମେଶ୍ୱରଙ୍କ ଯୋଜନା ଥିଲା, କିନ୍ତୁ ପରିହାସ କରିବାର ଗୁଣ ହାଗାରଙ୍କ ଜୀବନରେ ଭୟଙ୍କର ଥିଲା। ଦ୍ୱିତୀୟ ବିଷୟ ଯଦି ଆମେ ଦେଖୁ, ଦ୍ୱିତୀୟ ରାଜାବଳୀ ପୁସ୍ତକ 2 ଅଧ୍ୟାୟ ତାର 33 ପଦ, ଏଲିଶାୟ ଏଲିୟଙ୍କ ଠାରୁ 2 ଗୁଣ ଆତ୍ମା ପ୍ରାପ୍ତ ନେଇ ଶକ୍ତିଯୁକ୍ତ ହେଇ ସେ ସେବା କାର୍ଯ୍ୟ କରିବା ପାଇଁ ସେ ବେଥଲ ନଗର ମଧ୍ୟରେ ପ୍ରବେଶ କରୁଅଛନ୍ତି। ଆଉ ଯେତେବେଳେ ସେ ପ୍ରବେଶ କରୁଅଛନ୍ତି, ପ୍ରବେଶ କରିବା ସମୟରେ ପ୍ରାୟ 42 ଜଣ ବାଳକ ଖେଳୁଥିଲେ ସେମାନେ। ଆଉ ଯେତେବେଳେ ଏଲିଶାୟଙ୍କୁ ଦେଖିଲେ, ଏଲିଶାୟଙ୍କୁ ଦେଖିଲା ମାତ୍ରକେ ସେମାନେ ଆରମ୍ଭ କରିଦେଲେ, ହେ ଟାଙ୍ଗରା ମୁଣ୍ଡା, ହେ ଟାଙ୍ଗରା ମୁଣ୍ଡା, ଉପରକୁ ଯା। ଏଲିଶାୟ କେବେ ମଧ୍ୟ ଜାଣି ଜାଣି ଟାଙ୍ଗରା ହେଇନଥିବେ, ତାଙ୍କର ବୟସ ସକାଶୁ କିମ୍ବା ଆଉ କୌଣସି କାରଣବଶତଃ ତାଙ୍କର, କାରଣ ପରମେଶ୍ୱର ଆମମାନଙ୍କର ମସ୍ତକର କେଶ ଗଣି ରଖନ୍ତି, ସେ ଟାଙ୍ଗରା ହେଇଯାଇଛନ୍ତି। ଏ ବାଳକମାନଙ୍କର କ'ଣ ଦରକାର ଥିଲା ପରମେଶ୍ୱରଙ୍କ ଦାସଙ୍କୁ ପରିହାସ କରିବା? ଯିଏକି ଦୁଇ ଗୁଣ ଆତ୍ମା ପାଇ ସେ ଲୋକମାନଙ୍କର ଉପକାର କରିବା ପାଇଁ ବେଥଲରେ ପ୍ରବେଶ କରୁଅଛନ୍ତି। ଆଉ ତିନୋଟି ଭଲୁକ, ତତ୍କ୍ଷଣାତ୍ ତିନୋଟି ଭଲୁକ ଜଙ୍ଗଲରୁ ଆସି ସେ 42 ଜଣ ବାଳକଙ୍କୁ ବିଦୀର୍ଣ୍ଣ କରି ପକେଇଲା। ପରିହାସ କରିବାର ପରିଣାମ, କାହାର ଟାଙ୍ଗରା ମୁଣ୍ଡ ହଉ, କାହାର କେଶ ଘନ କେଶ ଥାଉ, ଆମର ଅଧିକାର ନାହିଁ କାହାକୁ ପରିହାସ କରିବାର। ଆମର ଅଧିକାର ନାହିଁ କାହାକୁ ପରିହାସ କରିବାର। କାରଣ ଯଦି ତାକୁ ପରିହାସ କରୁଅଛୁ, ତାହେଲେ ତାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରୁଅଛୁ ମାନେ। ଭୟଙ୍କର ପରିଣାମ। ମୋର ପ୍ରିୟ ବନ୍ଧୁଗଣ, ବେଳେବେଳେ କଥାରେ କଥାରେ ଆମେ କାହାକୁ, କୌଣସି ପ୍ରଭୁଙ୍କର ଦାସଙ୍କୁ ଆମେ ପରିହାସ କରିଦେଇଥାଉ। ତାଙ୍କର ବାକ୍ୟ କହିବାର ଶୈଳୀ, ତାଙ୍କର ଗୀତ ଗାୟନ କରିବାର ଶୈଳୀ, କାହାର ତାର ଠିଆ ହେବାର ଶୈଳୀ ବା ତାଙ୍କର ପିନ୍ଧିବାର ଶୈଳୀ, ପରମେଶ୍ୱରଙ୍କ ଦାସମାନଙ୍କୁ ମଧ୍ୟ ଅନେକ ଲୋକ ପରିହାସ କରିଥାନ୍ତି। ପରିଣାମ ଅତି ଭୟଙ୍କର ଅଟେ। ପରିଣାମ ଅତି ଭୟଙ୍କର ଅଟେ, ଭୟଙ୍କର ଅଟେ, ଭୟଙ୍କର ଅଟେ। ତୃତୀୟ ବିଷୟ ଉଦାହରଣ ଯଦି ଆମେ ଦେଖୁ, ଦ୍ୱିତୀୟ ବଂଶାବଳୀ ପୁସ୍ତକ ତାର 36 ଅଧ୍ୟାୟ 16 ପଦ। ଦ୍ୱିତୀୟ ବଂଶାବଳୀ ପୁସ୍ତକ ତାର 36 ଅଧ୍ୟାୟ 16 ପଦ। ଇସ୍ରାଏଲୀୟ ମାନେ ପରମେଶ୍ୱରଙ୍କର ଦୂତମାନଙ୍କୁ ସେମାନେ ତୁଚ୍ଛ କଲେ ଓ ପରିହାସ କଲେ। ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ଦୂତମାନଙ୍କୁ, ଯେଉଁମାନେ ସ୍ୱର୍ଗର ସମ୍ବାଦ ନେଇ ଆସନ୍ତି, ସେମାନଙ୍କୁ ସେମାନେ ପରିହାସ କରି ତୁଚ୍ଛ କରୁଅଛନ୍ତି। ଫଳରେ କ'ଣ ହେଲା? ଫଳରେ ପରମେଶ୍ୱରଙ୍କର କୋପ ଆଉ ପରମେଶ୍ୱରଙ୍କର କ୍ରୋଧ ସେମାନଙ୍କ ଉପରେ ତତ୍କ୍ଷଣାତ୍ ବର୍ତ୍ତିଲା ଆଉ ତାହାର ପ୍ରତିକାର ମଧ୍ୟ ହେଲା ନାହିଁ। ଯେତେ ମେଡିସିନ କରନ୍ତୁ, ଯେତେ ସାଲାଇନ୍ ନିଅନ୍ତୁ କିମ୍ବା ଯେତେ ଆଉ ସେ କୌଣସି ଗୁଣିଆ ପାଖକୁ ଯାଆନ୍ତୁ, ଯନ୍ତ୍ର ତନ୍ତ୍ର ମନ୍ତ୍ର ଝାଡ଼ ଫୁଙ୍କା ଯାହା ମଧ୍ୟ କରନ୍ତୁ, ତାର ପ୍ରତିକାର ହେବ ନାହିଁ ଯେତେବେଳେ ପରମେଶ୍ୱରଙ୍କ କ୍ରୋଧ ଆସିବ। କାରଣ ପରମେଶ୍ୱରଙ୍କ ଲୋକମାନଙ୍କୁ, ପରମେଶ୍ୱରଙ୍କ ଦାସମାନଙ୍କୁ, ପରମେଶ୍ୱରଙ୍କ ଦୂତଙ୍କୁ ପରିହାସ କରିବା, ତାହା ପରମେଶ୍ୱରଙ୍କୁ ପରିହାସ କରିବା ସହିତ ସମାନ ଅଟେ। ସେଥିପାଇଁ ସାବଧାନ ହେବାର ଆବଶ୍ୟକତା ରହିଅଛି। ଚତୁର୍ଥ ଏକ୍ସାମ୍ପଲ ମୁଁ ଦେବି ପରିହାସ କରିବାର, ନିହିମିଆ ପୁସ୍ତକ ତାର 2 ଅଧ୍ୟାୟ 19 ପଦ ଆଉ 20 ପଦ। ନିହିମିଆ ବିଦେଶରୁ ଆସି ଜିରୁସାଲାମ ମନ୍ଦିରର ପାଚେରୀ ସେ ପୁନର୍ନିର୍ମାଣ କରୁଅଛନ୍ତି ଆଉ ଲୋକମାନେ ସେ ଲାଗି ପଡ଼ିଛନ୍ତି ପୁନର୍ନିର୍ମାଣ କରିବା ସମୟରେ। ସେ ସମୟରେ ସନବଲଟ ଓ ଟୋବିୟ ସେମାନେ ନିହିମିଆଙ୍କୁ ପରିହାସ କଲେ। ଏମାନେ ଯେଉଁ ପାଚେରୀ ନିର୍ମାଣ କରୁଛନ୍ତି, ବିଲୁଆ ଡେଇଁଲେ ମଧ୍ୟ ତାହା ଭାଙ୍ଗିଯିବ, କୋକିଶିଆଳି ଡେଇଁଲେ ମଧ୍ୟ ଭାଙ୍ଗିଯିବ। ପରିହାସ କରି ଲୋକମାନଙ୍କୁ ନିରୁତ୍ସାହିତ କରିବା ପାଇଁ ପରିହାସ କରୁଛନ୍ତି ସେମାନେ। 20 ପଦରେ, ଏଟା ତ 20 ପଦରେ, ସେମାନଙ୍କର ଅଂଶ କି ଅଧିକାର କି ସ୍ମରଣ ସ୍ମୃତି ମଧ୍ୟ ସେ ସ୍ଥାନରେ ରହିବ ନାହିଁ। ତାର କୁପରିଣାମ, ଦୁଷ୍ଟର ନାମ ପୋଛିଯିବ, କିନ୍ତୁ ଧାର୍ମିକର ସ୍ମରଣ ଧନ୍ୟ ଅଟେ। ପରିହାସ କରିବା ବଡ଼ ଭୟଙ୍କର ପରିଣାମ ହୋଇପାରେ। କାହାକୁ ମଧ୍ୟ ପରିହାସ କରନ୍ତୁ ନାହିଁ ମୋର ପ୍ରିୟ ବନ୍ଧୁଗଣ। କାରଣ ଯେଉଁ ଲୋକ ଦରିଦ୍ରକୁ ପରିହାସ କରେ, ସେ ତାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରେ। ତାର ଖିଆ ପିଆ, ତାର ବସ୍ତ୍ର କିମ୍ବା ତାର କୌଣସି ବିଷୟରେ ପରିହାସ କରିବାର ଆମର ଅଧିକାର ନାହିଁ। ଆଉ ଯଦି କରୁ, ତାହେଲେ ସେ ଅଦଣ୍ଡିତ ନହିବ, ସେ ଦଣ୍ଡ ପାଇବ ଯେମିତି ହେଲେ ମଧ୍ୟ। ଆଉ ପରମେଶ୍ୱରଙ୍କ ପାଖରୁ ଦଣ୍ଡ ଆସିଲେ ତାର ପ୍ରତିକାର ନାହିଁ, ତାର ପ୍ରତିକାର ନାହିଁ, ତାର ପ୍ରତିକାର ନାହିଁ। ଯେତେବେଳେ ଜାଇରସର କନ୍ୟା, ଜାଇରସ ଆସିଲେ ଯୀଶୁଙ୍କ ନିକଟକୁ, ମାର୍କ ପୁସ୍ତକ 5 ଅଧ୍ୟାୟ ଆଉ 39 ପଦ ବା ମାଥିଉ ପୁସ୍ତକ 9 ଅଧ୍ୟାୟ ତାର 24 ପଦ, ମୋ ଝିଅ ମୃତ ଅବସ୍ଥା, ଦୟାକରି ଆସନ୍ତୁ। ଆଉ ଯୀଶୁ ଯାଉଛନ୍ତି, ଅଧା ରାସ୍ତାରେ ହେବା ସମୟରେ ସେଇ ଗୃହର ଖବର ଆସିଲା, ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ, ଆପଣଙ୍କର ଝିଅ ମରିଗଲାଣି। ତଥାପି ଯୀଶୁ ଗଲେ ଏବଂ ଦେଖିଲେ ଲୋକମାନେ କାନ୍ଦୁ ଅଛନ୍ତି, ରୋଦନ କରୁଅଛନ୍ତି। ଆଉ ଯୀଶୁ ଦେଖିଲେ, କହିଲେ, ବାଳିକାଟା ତ ମରି ନାହିଁ, ଶୋଇ ପଡ଼ିଅଛି। ଯେଉଁମାନେ ଥିଲେ ସେମାନେ ପରିହାସ କଲେ, ଯୀଶୁଙ୍କୁ ପରିହାସ କଲେ ସେମାନେ, ଜୀବନଦାତାଙ୍କୁ ପରିହାସ କଲେ ସେମାନେ। ଆଉ ଯୀଶୁ ସମସ୍ତଙ୍କୁ ବାହାର କରିଦେଲେ, ତାଙ୍କର ପିତାମାତା, ଜାଇରସ ଏବଂ ତାଙ୍କର ଭାର୍ଯ୍ୟା ଏବଂ ତା ସହିତ ତିନୋଟି ଜଣ ଶିଷ୍ୟଙ୍କୁ ରଖିଲେ। ତାପରେ ଯୀଶୁ କହିଲେ, ଟଲିଥା କୁମ୍, ବାଳିକା, ମୁଁ ତତେ କହୁଛି, ଉଠ। ଆଉ ବାଳିକା ଅତି ଶୀଘ୍ର ସେ ଉଠିଲା। ସେ ତାର ପିତାମାତାଙ୍କୁ ସମର୍ପଣ କଲେ, ପିତାମାତାଙ୍କୁ ସମର୍ପଣ କଲେ ସେ। ତାପରେ ଯେଉଁମାନେ ପରିହାସ କରିଥିଲେ, ଯେତେବେଳେ ସତ୍ୟ ଜାଣିଲେ ସେମାନେ, ଅବଶ୍ୟ ସେମାନଙ୍କୁ ଦଣ୍ଡ ମିଳିବା ବିଷୟରେ ବାଇବଲରେ ଲେଖାଯାଇ ନାହିଁ, କିନ୍ତୁ ସେମାନଙ୍କର ମୁହଁ ତ ନିଶ୍ଚୟ କଳା ପଡ଼ିଥିବ, ଆମେ ପରିହାସ କରୁଥିଲୁ। ମୋର ପ୍ରିୟ ବନ୍ଧୁଗଣ, ପରିହାସ କରିବା ଗୋଟିଏ ମନ୍ଦ ଗୁଣ ଅଟେ। କାହାକୁ ମଧ୍ୟ ଆମେ ପରିହାସ ନ କରୁ। ବିଶେଷ କରି ପରମେଶ୍ୱରଙ୍କର ସେବା କାର୍ଯ୍ୟ କରୁଥିବା ସେ ଦାସ ଦାସୀ ସେବକମାନଙ୍କୁ କେବେ ମଧ୍ୟ ଆମେ ପରିହାସ ନ କରୁ। କୌଣସି ମଣ୍ଡଳୀକୁ ଆମେ କେବେ ମଧ୍ୟ ପରିହାସ ନ କରୁ। କୌଣସି ଦରିଦ୍ରକୁ ଆମେ କେବେ ମଧ୍ୟ ପରିହାସ ନ କରୁ। ଏହା ଆମମାନଙ୍କର ଅଧିକାର ନାହିଁ, ଏହା ଆମମାନଙ୍କର ଅଧିକାର ନାହିଁ। ଏଥିଦ୍ୱାରା ଆମେ ଆଶୀର୍ବାଦ ବଦଳରେ ଅଭିଶାପ ପାଇପାରୁ। ଆଉ ଏ ପରିହାସ କରିବାର ଗୁଣ ସକାଶୁ ଆମମାନଙ୍କର ଜୀବନରୁ ଅନେକ ଆଶୀର୍ବାଦ ଆମମାନଙ୍କ ଠାରୁ ଦୂରକୁ ଚାଲିଯାଏ, ଦୂରକୁ ଚାଲିଯାଏ, ଦୂରକୁ ଚାଲିଯାଏ। ଅତୀତ ଦିନମାନଙ୍କରେ ଅନେକ ଲୋକ ଭାତ ନ ପାଇ ସେମାନେ ମାଣ୍ଡିଆ ଯାଉ ପିଉଥିଲେ, ଆଉ ଅନେକ ଲୋକ ସେମାନଙ୍କୁ ପରିହାସ କରୁଥିଲେ। କିନ୍ତୁ ପରେ ମୁହୂର୍ତ୍ତରେ ସେ ପରିହାସ କରୁଥିବା ଲୋକମାନେ ସେ ପ୍ରକାର ପରିସ୍ଥିତିକୁ ଆସିଯିବା ବିଷୟ ନଜର ମଧ୍ୟରେ ରହିଅଛି। ସାବଧାନ ହେବାର ଆବଶ୍ୟକତା ରହିଅଛି। ପରମେଶ୍ୱର ସମସ୍ତ ବିଷୟ ଦେଖୁଅଛନ୍ତି, ପରମେଶ୍ୱର ସମସ୍ତ ବିଷୟ ଦେଖୁଅଛନ୍ତି। ଆମମାନେ କାହାକୁ ମଧ୍ୟ କେବେ ମଧ୍ୟ ପରିହାସ ନ କରୁ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍।